ଜୟ ଜଗନ୍ନାଥ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଦୋଳ ପୂର୍ଣ୍ଣିମା ଦିନଠାରୁ ଠାକୁରଙ୍କ ସମ୍ମୁଖରେ ପୂଜା ପରେ ପାଠ କରାଯାଇଥାଏ ପାଞ୍ଜି। ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କ ମେଷ ରାଶି ଅଶ୍ୱିନୀ ନକ୍ଷତ୍ରକୁ ଗତି ସହ ନୂଆ ବର୍ଷ ଆରମ୍ଭ ହୋଇ ପାଞ୍ଜି ଚଳନ ହୋଇଥାଏ। ଆସନ୍ତୁ ଜାଣିବା କ'ଣ କହୁଛି ଏ ବର୍ଷର ନୂଆ ପାଞ୍ଜି। ଓଡ଼ିଆ ଜାତିର ଆରାଧ୍ୟ ଦେବତା ମହାପ୍ରଭୁ ଚତୁର୍ଦ୍ଧାମୂରତି ଶ୍ରୀଜଗନ୍ନାଥଙ୍କର ରୀତି ନୀତି ସଂସ୍କୃତି ଓ ପରମ୍ପରାକୁ ନେଇ ପ୍ରସ୍ତୁତ ହୋଇଥାଏ ପାଞ୍ଜି। ପାଞ୍ଜି ଗଣନାକାରଙ୍କ ସାଧନା ସହ ସିଦ୍ଧାନ୍ତ ଦର୍ପଣ ସୂତ୍ର ଅନୁସାରେ ଗଣନା ହେଉଥିବାରୁ ପାଞ୍ଜିରେ ଗଣନାଗତ ପାର୍ଥକ୍ୟ ପରିଲକ୍ଷିତ ହୋଇଥାଏ। ଏବେ ଆସନ୍ତୁ ଜାଣିବା 2022-23 ନୂତନ ପାଞ୍ଜିରେ କ'ଣ ରହିଛି ଫଳାଫଳ, କ'ଣ ରହିଛି ଗ୍ରହ ଚଳନ ଅନୁଯାୟୀ ଗଣନାକାରୀଙ୍କ ଭବିଷ୍ୟତବାଣୀ। ବର୍ତ୍ତମାନ ଇଂରାଜୀ ସନ 2022-23 ଶ୍ରୀ ଶ୍ରୀ ଶାଳୀ ବାହନାବ୍ଧା 1944 ଶ୍ରୀ ଶ୍ରୀ ବିକ୍ରମାବ୍ଧା 2079 ଶ୍ରୀ ଶ୍ରୀ ଦିଲ୍ଲୀଶ୍ୱରାଧ୍ୟା 1429-1430 ସାଲ, ହିଜିରାବ୍ଧା 1442-43। ସେହିପରି ଦିବ୍ୟସିଂହଦେବ ଠାକୁର ରାଜାଙ୍କର 64-65 ଅଙ୍କ ଚାଲିଛି। ନୂତନ ବର୍ଷ ଆରମ୍ଭରୁ ରାକ୍ଷସ ସମ୍ବତ୍ସରଂ ସହ ଗଣିତାଧିପତି ଶନିଙ୍କ ସହ ଅନ୍ୟାନ୍ୟ ଗ୍ରହମାନଙ୍କର ଅବସ୍ଥିତି ଅନୁଧ୍ୟାନରୁ ଜଣାଯାଉଛି ଯେ ସମଗ୍ର ବିଶ୍ୱ ଏକ ଆତଙ୍କ ଉଦ୍ବିଗ୍ନତା ଭିତରେ ଗତି କରିବ। ଅଜଣା ଭୂତାଣୁଗୁଡ଼ିକ ନୂତନ ରୋଗ ସୃଷ୍ଟି କରିବେ। ଆର୍ଥିକ ସ୍ଥିତି ମୋଟାମୋଟି ହିସାବରେ ଭଲ ନାହିଁ, କାରଣ ଆର୍ଥିକ ସ୍ଥିତି ବା ଅଭିବୃଦ୍ଧି ଆଶାନୁକ ଭାବରେ ହେବ ନାହିଁ। ବିଶ୍ୱରେ ଦେଶ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ଉପୁଜିବ, ତାହା ସହିତ ପ୍ରାକୃତିକ ବିପର୍ଯ୍ୟୟ ଲାଗିକି ରହିବ, ଫଳରେ ଧନ ଜୀବନ ହାନି ହେବାର ସମ୍ଭାବନା ରହିଛି। ଯେତେବେଳେ ଅନଳ ସମ୍ବତ୍ସର ପ୍ରବେଶ କରିବେ ସାମାନ୍ୟ ସ୍ଥିତି ସୁଧୁରିବ, ଭାରତ ପାଇଁ ମଧ୍ୟ ସେତିକି ଶୁଭଙ୍କର ନାହିଁ, କାରଣ ରାଜନୈତିକ ଅସ୍ଥିରତା ଦେଖାଦେବ, ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇବ, କରୋନା ଜନିତ ଭୂତାଣୁର ଜନିତ ସମସ୍ୟା ପୁନରାବୃତ୍ତି ଘଟିବାର ସମ୍ଭାବନା ରହିଛି, ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। କିନ୍ତୁ ଓଡ଼ିଶା ପାଇଁ ଏ ବର୍ଷଟି ଶୁଭଫଳଦାୟକ ରହିଛି। ସରକାର ଲୋକଙ୍କର ଆସ୍ଥାଭାଜନ ହେବେ, ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଘଟିବ, ବିଭିନ୍ନ କ୍ଷେତ୍ରରେ ସରକାର ପ୍ରଶଂସା ପାଇବେ। ଅବଶ୍ୟ ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚୟ କିଛି କ୍ଷତି ଘଟାଇବାର ସମ୍ଭାବନା ରହିଛି। ଯଦିଓ ଓଡ଼ିଶା ପାଇଁ ଭଲ ଫଳାଫଳ ରହିଛି, ଶୁଭା ଫଳାଫଳ ରହିଛି, କିନ୍ତୁ ବିଶ୍ୱ ଓ ଭାରତବର୍ଷ ପାଇଁ ସେତେ ସ୍ଥିତି ଭଲ ନାହିଁ। ଆମେ କ'ଣ ବାର ରାଶି ଉପରେ ଚଳିତ ବର୍ଷର କ'ଣ ପ୍ରଭାବ ରହିଛି ତାହାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ପ୍ରକାଶ କରିବାକୁ ଯାଉଛୁ। ଜ୍ୟୋତିର୍ବିଦ୍ ସରୋଜିନୀ ମହାପାତ୍ର ଦାସଙ୍କ ସହ ଅଭିମନ୍ୟୁ ମହାପାତ୍ର, ପ୍ରଭା ଟିଭି।